ପ୍ରଚାରକ ଭାଇମାନେ ଦୟାକରି ଆସନ୍ତୁ। ହାଲେଲୁୟା ହାଲେଲୁୟା। ଦୟାକରି ଦୁଇଟି ହସ୍ତ ଉତ୍ତୋଳନ କରନ୍ତୁ। ହାଲେଲୁୟା। ଟିକେ ହାତ ସଞ୍ଚାଳନ କରନ୍ତୁ। ହାଲେଲୁୟା। ଯେ ଭାଇ ଭଉଣୀ ମାନେ ଘରୁ ହାତ ଆଣିଛନ୍ତି ଟିକେ ଉଠାନ୍ତୁ ହାତ। ହାଲେଲୁୟା ହାଲେଲୁୟା ହାଲେଲୁୟା। ଆମ ସହିତ ସମସ୍ତେ ପ୍ରଭୁଙ୍କର ଗୌରବ ନିମନ୍ତେ କରତାଳ ଦେଇ ପ୍ରଶଂସା କରିବେ। ସବୁଦିନ ମିଳୁଥାଉ। ହାଲେଲୁୟା। ସବୁଦିନ ମିଳୁଥାଉ ଯୀଶୁ ନାମ ଗାଇବାକୁ। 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 ଦୟାକରି ସମସ୍ତେ ପ୍ରଭୁଙ୍କର ଗୌରବ ନିମନ୍ତେ ଆମର ପ୍ରଚାରକ ଭାଇମାନେ ଟିକେ ଖୁଣ୍ଟ ଭଳିଆ ଠିଆ ହେଉଛ, ଟିକେ ହଲବାକୁ ପଡିବ। ହାଲେଲୁୟା। ସମସ୍ତେ ଟିକେ ଉଚ୍ଚ କର ତାଳ ସହିତ। ଯୀଶୁ ତୁମେ ପାଳକ ମୋର, ମୁଁ